ଶୁଣିବା ନାଇଁ ମୂଷା ବିଷୟରେ ଆଜି ଗୋଟେ କାହାଣୀ କହିବି। ହନୁ ବିଷୟରେ କହିଥିଲି ପୂର୍ବ କ୍ଲାସରେ। ଆଜି ମୂଷା ବିଷୟରେ କହିବି। ଗୋଟେ ମୂଷା ରାସ୍ତା ଦେଇକି ଯାଉଥିଲା। ଗୋଟେ ମୂଷା ରାସ୍ତା ଦେଇକି ଯାଉଥିଲା, ଦେଖିଲା ରାସ୍ତାରେ ଗୋଟେ କପଡ଼ାଟେ ପଡ଼ିଛି। ସେ କପଡ଼ାଟାକୁ ଉଠେଇ ଆଣିଲା, ଦେଖିଲା ଅପରିଷ୍କାର ହେଇଛି। ସେ କଣ କଲା ନା ଗୋଟେ ଧୋବା ପାଖକୁ ଗଲା। ଧୋବା ପାଖକୁ ଯାଇ କହିଲା, ଧୋବା ଭାଇ କପଡ଼ାଟା ଅପରିଷ୍କାର ହେଇଯାଇଛି, ଆକୁ ଟିକେ ସଫା କରିଦବ। ଧୋବା କହିଲା, ନା ଭାଇ ନା, ମୋ ପାଖରେ ସମୟ ନାହିଁ, ମୋ ପାଖରେ ବହୁତ କପଡ଼ା ଅଛି ସଫା କରିବା ପାଇଁ, ମୁଁ ତୁମ କପଡ଼ା କାଚି ପାରିବି ନାହିଁ। ମୂଷା ରାଗିଗଲା, କହିଲା ଆଜି ରାତିରେ ମୋ ସାଙ୍ଗ ମୂଷାମାନଙ୍କୁ ସାଙ୍ଗରେ ନେଇକି ଆସିବି, ଆଉ କପଡ଼ା କାଟିଦେବି। ନେଇକି ପଳେଇ ଆସିବ ତା ସାଙ୍ଗମାନଙ୍କୁ, କପଡ଼ା ତ କାଟିଦେବ। ତାକୁ କଣ କହିଲା, ନାଇଁ ଦିଅ ମୁଁ ତମ କପଡ଼ାଟାକୁ ସଫା କରିଦେବି। ବୁଝିଲା ତ? ତେଣୁ ଧୋବା କଣ କଲା ନା ସୁନ୍ଦର ଭାବରେ ତା କପଡ଼ାଟାକୁ ସଫା କରିଦେଲା। କପଡ଼ାଟାକୁ ସଫା କରିଦେଲା। ସଫା କରିଦେଲା ପରେ ସୁନ୍ଦର କପଡ଼ାଟିକୁ ନେଇକି କୋଉଠିକି ଗଲା? ଦରଜି ପାଖକୁ। ବୁଝିଲା? ଶୁଣ ଗଲା। ଦରଜି କଣ କରେ?